ବସଧ୍ୟାରେ ବସି କେତେ ମୁନି ଋଷି ଯେ ବସଧ୍ୟାକୁ ନାମ ଅଛନ୍ତି। ସେ ବିଶ୍ଵେଶ୍ୱରଙ୍କୁ ଭଜାଏ, ସେ ଗୌରୀ ବେଦକୁ ଭଜାଏ। ବସଧ୍ୟାରୁ ଜାତ ହୋଇଲା ଜଳ, ଜଳ ବ୍ରହ୍ମ ହେଲା ସଂସାରେ ମୂଳ। ଜଳ ଯୋଗୁ ବୃକ୍ଷେ ଫଳ ଫଳ, ଜଳ ଯୋଗୁ ପୃଥିବୀ ହେଲା ଶୀତଳ। ଚମ୍ପା ଗୋସାଇଁକି ଭଜାଏ। ଜଳ ଘରେ ଧରି ନୈବେଦ୍ୟ କରନ୍ତି ଯେ ଜଳକୁ କରି ଚାଉଳ। ମୋ ଦଣ୍ଡବତ ଅଗ୍ନି ସ୍ୱରୂପେ ବିଜୟ ଜଗନ୍ନାଥ। ଅଗ୍ନିରେ ଆହୁତି ଦିଅନ୍ତି ଭୃତ୍ୟ, ଅଗ୍ନିରୁ କାଳିକା ହୋଇଲେ ଜାତ। ସେ ଅସୁର କଲେନି ପାତ, ଅଗ୍ନି ରୂପେ ହରି ସର୍ବଘଟେ ପୁରୀ ଯେ ଅଗ୍ନି ଯୋଗୁ ଏ ଜଗତ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାର, ରୁଦ୍ରମଣିକି ଭଜାଏ। ତ୍ରିକୁଟ ଜପ ପଦନ ଭେଦ ମାପ ମାପ, ବହରୁଚି ହଂସ ମୀନ ସ୍ୱରୂପ। ପବନ କୁଟିଲେ ଲିଭିବ ଦୀପ, ଆହେ ପରମ ପବିତ୍ର ଜପ। ପବିତ୍ର ହୋଇବ ପରମ ଜପିବ ଯେ 21,600। ଉପରେ ବାସ ବିରାଜୁଛି ହଂସ ମୀନ ସ୍ୱରୂପ, ଶ୍ଵେତ ରଜତମତି ପ୍ରକାଶ। ଆହେ ଯୋଗୀନ୍ଦ୍ର ଯୋଡୁଛି ହସ୍ତ, ବ୍ରହ୍ମା ବିଷ୍ଣୁ ଶିବ। ଛପନ କୋଟି ଜୀବ ଯେ ସମସ୍ତଙ୍କୁ ଦଣ୍ଡବତ। ଦଣ୍ଡବୋଚାଙ୍କୁ ଭଜାଏ। दंड जीवन्यास पाइले समस्ते उठिक मुंडिया मार। मणिमा सेवा करियो, सेवा करे तथा सेवा छाड़ी एही सेवा करो, तथा एही सेवा कले कि फल हुए, तथा खंडिया काम पूर्ण हुए, तथा अपुत्रिक पुत्र